ନମସ୍କାର, ଓଡ଼ିଆ ନ୍ୟୁଜ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଅପଡେଟ୍ ଖବର ଅପରାଧ ଓ ଅପରାଧୀ। ବିଶ୍ୱାସରେ ବିଷ, ଦିବ୍ୟାଙ୍ଗଙ୍କ 1.3 ଲକ୍ଷ ହଡ଼ପ କରି କେୟାରଟେକର ଗିରଫ। ଖଣ୍ଡଗିରିର ଜଣେ ଦିବ୍ୟାଙ୍ଗ ମାଲିକଙ୍କୁ ବିଶ୍ୱାସରେ ବିଷ ଦେଇ ଆକାଉଣ୍ଟରୁ 1,03,000 ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଖଣ୍ଡଗିରି ଥାନା ପୁଲିସ ସୋମବାର ଅଭିଯୁକ୍ତ ପରିଚାରକଙ୍କୁ ଗିରଫ କରିଛି। ସେ ହେଲେ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଜରଡ଼ାପରେ ଗାଁର ପ୍ରମୋଦ କୁମାର। ଦୀର୍ଘ 6 ମାସ ଲୁଚକାଳି ଖେଳିବା ପରେ ପୁଲିସ ଗତକାଲି ରାତିରେ ତାଙ୍କୁ ଗାଁରୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ସୂଚନା ଅନୁସାରେ, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ରହୁଥିବା ସନ୍ଦୀପ ଆଚାର୍ଯ୍ୟ ଜଣେ ଦିବ୍ୟାଙ୍ଗ ଯୁବକ। ଅଭିଯୁକ୍ତ ପ୍ରମୋଦ ତାଙ୍କ ପାଖରେ କେୟାରଟେକର ଭାବେ କାମ କରୁଥିଲେ। ଗତବର୍ଷ ସେପ୍ଟେମ୍ବର ମାସରେ ସନ୍ଦୀପ ନିଜ ଅସୁସ୍ଥତା କାରଣରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ସେ ପ୍ରମୋଦକୁ ନିଜ ଏଟିଏମ୍ କାର୍ଡ ଦେଇଥିଲେ ଓ ଆବଶ୍ୟକ ସମୟରେ ଟଙ୍କା ଉଠାଇଥିଲେ। ସନ୍ଦୀପ ହସ୍ପିଟାଲରୁ ଅକ୍ଟୋବର ମାସ 10 ତାରିଖରେ ଡିସଚାର୍ଜ ହୋଇଥିଲେ। ପରଦିନ ସନ୍ଦୀପଙ୍କ ଆକାଉଣ୍ଟରୁ 1,03,000 ଟଙ୍କା ଉଠି ଯାଇଥିଲା ଓ ପ୍ରମୋଦ ହଠାତ୍ ଗାୟବ ହୋଇଯାଇଥିଲେ। ପ୍ରମୋଦକୁ ନେଇ ସନ୍ଦୀପ 12 ତାରିଖରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ସୂଚନା ଅନୁସାରେ, ଅଭିଯୁକ୍ତ ପ୍ରମୋଦ ବେଶ୍ ଦ୍ରୁତ ଓ ରାଜଧାନୀର ସେ କେୟାରଟେକର ଭାବେ କାମ କରି ବହୁ ଲୋକଙ୍କୁ ଠକିଛି ବୋଲି ସୂଚନା ଦେଇଥିଲେ। ବର୍ତ୍ତମାନର ଅପଡେଟ୍ଟିକୁ ଏଇଠି ସମାପ୍ତ କରୁଛୁ। ଅପଡେଟ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ ରୂପେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଓଡ଼ିଆ ନ୍ୟୁଜ୍ ଏକ୍ସପ୍ରେସ୍ ଥ୍ରୁରେ ଆପଣମାନେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇପାରିବେ।